ପ୍ରାକୃତିକ ଦୁର୍ବିପାକ ନାଁରେ ଆସୁଛି କୋଟି କୋଟି ଟଙ୍କା, ହେଲେ ହୋଇପାରୁନି କାର୍ଯ୍ୟକାରୀ। କାର୍ଯ୍ୟକାରିତା ଓ ୟୁସି ପ୍ରଦାନ କ୍ଷେତ୍ରରେ ବାଲେଶ୍ୱର ପଛରେ ପଡିଛି। ଆସୁଥିବା ଅର୍ଥ ହେଉଛି ବାଟମରଣା। ବାତ୍ୟା ତିତିଲିଠୁ ଆରମ୍ଭ କରି ୟସ୍ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ବହୁ କ୍ଷତି କରିଛି। ବାତ୍ୟା କ୍ଷୟକ୍ଷତି ଆକଳନ କରି ପ୍ରଶାସନ ସରକାରଙ୍କଠାରୁ ପାଇଛି ସହାୟତା ରାଶି, ହେଲେ ସେସବୁ ସହାୟତା ରାଶି ଅଧିକାଂଶ ଜାଗାରେ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାର ଅଭିଯୋଗ ହେଉଛି। ପ୍ରଥମେ ଶୁଣନ୍ତୁ କେଉଁ ବନ୍ୟା ପାଇଁ କେତେ ଆସିଛି ଆଉ କ'ଣ କ'ଣ କାର୍ଯ୍ୟ ସରିଛି ବୋଲି କହୁଛନ୍ତି ତିନି ବିଭାଗର ଏହି ସରକାରୀ ବାବୁ। ସାଇକ୍ଲୋନ୍ ତିତ୍ଲିରେ ଆସିଥିଲା 1.86 କ୍ରୋର, ଫନିରେ 1.83 କ୍ରୋର, ବୁଲବୁଲରେ 26.36 କ୍ରୋର, ଅମ୍ଫାନରେ 5.11 କ୍ରୋର, ତାପରେ ହେଭି ରେନ୍ ଗୋଟେ ହେଇଥିଲା ମଝିରେ 2020ରେ, ସେଥିରେ 8 କ୍ରୋର, ଆଉ ୟାସ୍ରେ 9.05 କ୍ରୋର। ହଁ, ସବୁ ଯାହା ବି ଆସିଥିଲା ଆମର ଡିଷ୍ଟ୍ରିକ୍ଟରୁ ସବୁ ବ୍ଲକ୍କୁ ଆଉ ତହସିଲକୁ ଦିଆ ହେଇଯାଇଛି, ଆଉ ତା ବାବଦକୁ ୟୁ ସି ବି ଆମେ ମ୍ୟାକ୍ସିମମ୍ର ଆରାଉଣ୍ଡ 90-93% ସବମିଟ୍ ବି କରିସାରିଛୁ। ଆମର ବାଲେଶ୍ୱର ସଦର ବ୍ଲକ୍ରେ ସେମିତି ବିଶେଷ ନାହିଁ, ସମସ୍ତ ପୁରୁଣା ଯେଉଁ ବାତ୍ୟା ଜନିତ ସ୍କିମ୍ରୁ ଯେଉଁ ଆସୁଛି SDRFର ଯେଉଁ ଫଣ୍ଡସ୍ ଗୁଡ଼ାକ ଏକ୍ସପେଣ୍ଡିଚର ତା'ର ହେଇଛି, ଆଉ ଯେଉଁଗୁଡ଼ା ଲାଟେଷ୍ଟ ଯାହା ଆସିଥିଲା ତା'ର ସମସ୍ତ ୱାର୍କ ଅର୍ଡ଼ର ପଳେଇଯାଇଛି, କାମ ବି ଚାଲିଛି। ନାଇଁ, ଆମର କ୍ୱାଲିଟି ଇନ୍ସ୍ୟୁର କହୁଛନ୍ତି, ଜେଇ ଓ ଏଙ୍କର ତତ୍ତ୍ୱାବଧାନ କାମ ହେଉଛି, କୌଣସି ନିମ୍ନମାନର ଏପର୍ଯ୍ୟନ୍ତ ଅଭିଯୋଗ ଆସିନି, ଆସିଲେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ଏଗୁଡ଼ା ପଇସା ଆସୁଛି, କଣ୍ଟିନ୍ୟୁଅସ୍ ଖର୍ଚ୍ଚ ହେଉଛି, କଣ୍ଟିନ୍ୟୁଅସ୍ଲି ଯେଉଁ ଆମର ମେନ୍ଲି ମେଣ୍ଟେନାନ୍ସ ଅଫ୍ ରୋଡ଼୍ସ ଯେଉଁଗୁଡ଼ାକ କଚ୍ଚା ରୋଡ଼୍ ଥିଲା ତାକୁ ପକ୍କା ଟାଇପ୍ର ସବୁ କରାହେଉଛି। ଆଉ ପଇସା କଥା କହୁଛନ୍ତି, ପଇସା ମେଜରିଟି ଆମର ଜ୍ୟାଦାତର ପଇସା ଖର୍ଚ୍ଚ ହୋଇଗଲାଣି, କେବଳ ଆମର ଯେଉଁ କନଷ୍ଟ୍ରକ୍ସନ୍ ସେକ୍ଟର ରହୁଛି, ସ୍କୁଲ ଆଉ ଅଙ୍ଗନବାଡ଼ି କଥା କହୁଛନ୍ତି, ସେଥିରେ ଟିକିଏ ପଇସା ଟିକିଏ କମ୍ ହେତୁ ଆମର କାମଟା ଆଗେଇ ପାରୁନି। ଆମେ ତାକୁ କନଭର୍ଜେନ୍ସରେ ଅନ୍ୟ ପଇସା ମିଶାଇକି ଆମେ କରିବା ପାଇଁ କରୁଛୁ, ଯେଉଁଟାକି ଆଗାମୀ 2-3 ମାସ ଭିତରେ ସବୁ ସରିଯିବ। ଶୁଣିଲେ ତ ସରକାରୀ ବାବୁ କ'ଣ କହିଲେ, ଏବେ ଦେଖିବା ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର। ଏ ହେଉଛି ସଦର ବ୍ଲକ ସାର୍ଥା ପଞ୍ଚାୟତର ବୁଧିଆମାରୀ, ଚକସାର୍ଥା ଓ ମେଘାର ଦୃଶ୍ୟ। ଟିକେ ନଜର ପକାନ୍ତୁ ଏଠାକାର ରାସ୍ତାଘାଟଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଓ ସ୍କୁଲ ଉପରେ। ଅସରାଏ ବର୍ଷା ହେଲେ ନା ଗାଁକୁ ଗାଡ଼ିଟିଏ ଆସିପାରିବ, ନା ଲୋକ ଚାଲିକି ଯାଇପାରିବେ। କିଛି କିଛି ନାହିଁ, ଗୋଟେ ଅଙ୍ଗନବାଡ଼ି ବି ଯଦି ହେଇଛି, ପିଲା ଛୋଟ ଛୋଟ ପିଲାମାନେ କାକରୁ ନେଇକି ଯିବା ଛାଡ଼ତେ, ପୁଣି ସେ ଅଙ୍ଗନବାଡ଼ିର ତାର ଏଜବିଷ୍ଟର କିଛି ନାହିଁ, କାନ୍ଥ ଫାଟିକି ଗେଟ୍ ଭୂମିରେ ସବୁ ଫାଟିକି ହାଁ କାଢ଼ିଛି। ଗୋଟେ ଡେଲିଭରି ନେଇକି ଯିବା ଅଙ୍ଗନବାଡ଼ିକୁ ନେଇପାରୁନେ, ହଁ ଆଉ କିସ କରିବା, ଯେଇଠି ରାସ୍ତା ଫାସ୍ତା ରହିନେ ସିନା ନେଇକି ଯିବା। ଆଉ ଡ୍ରେନ୍ ଗୋଟେ ହେଉନାହିଁ, ଜଳ ଭର୍ତ୍ତା ହେଇକି ଘର ପାଖରେ ସେପଟେ ଅଛି, ବଡ଼ିଆ ଫଡ଼ିଆ ସବୁ ବୁଡ଼ିଯାଇଛି, ଆଉ ବର୍ତ୍ତମାନ ଜଳ ବାହାରିବା ପାଇଁ ରାସ୍ତା ନାହିଁ, ସେଇଟା କେରକମ ହେବ କିସ କରିବ ତ ଆପଣମାନେ ଟିକେ। ସେ ଅଙ୍ଗନବାଡ଼ି ତ ଭାଙ୍ଗିକି ଛପରା ଉଡ଼ିକି ଯାଇଛି, ଆଉ କେରକମ ହେବ କିସ କରିବ ତମେ ଆପଣମାନେ ଦେଖି। ଚକସାର୍ଥା, ବୁଧିଆମାରୀ ଓ ମେଘା ଗ୍ରାମବାସୀଙ୍କର ଦୁଃଖ ଏହି ଲୁଣାବନ୍ଧ। ଗତ ୟସ୍ ବାତ୍ୟାରେ ଲୁଣାବନ୍ଧ ଭାଙ୍ଗି ଯାଇଥିଲା ବେଳେ ଏହାର ମରାମତି ଆଜି ଯାଏଁ ହୋଇପାରିନି। ନଜର ପକାନ୍ତୁ ଏହି ଲୁଣାବନ୍ଧ ଉପରେ, ଠିକାଦାର ବାନ୍ଧିଥିବା ଲୁଣାବନ୍ଧ ଜୁଆର ପାଣିରେ କିପରି ଧୋଇ ହୋଇଯାଉଛି। ଠିକାଦାର ଅର୍ଥ ହଡପ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆମେ ତାଙ୍କୁ କହିଥିଲୁ ଯେଉଁ ପ୍ରୋଜେକ୍ଟ ହିସାବରେ କାମଟେ ଆସିଅଛି ସେହି ପ୍ରୋଜେକ୍ଟ ହିସାବରେ କାମ କରିବା ପାଇଁ, ଏବଂ ସେ ବାରମ୍ବାର ସେଥିପ୍ରତି ଦୃଷ୍ଟି ଦେଉନଥିଲେ, ସେ ଧମକାଉଥିଲେ, ବାରମ୍ବାର କହୁଥିଲେ କି ଏଇଟା ଆପଣଙ୍କର 33 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି, ମାତ୍ର 16 ଲକ୍ଷ ଟଙ୍କାର କାମ ଆମକୁ କରିବା ପାଇଁ ଉପରୁ ପରମିଶନ ଅଛି, ଆମେ ରାସ୍ତାରେ ସବୁ ପଇସା ବାଟମରଣ ହୋଇଯାଉଛି। ଆମେ ତାକୁ ଚ୍ୟାଲେଞ୍ଜ କରୁଥିଲେ ଯେ ଯଦି ଆପଣଙ୍କର 16 ଲକ୍ଷ ଟଙ୍କାର କାମ ଆସିଛି, 33 ଲକ୍ଷ ଟଙ୍କାକୁ 16 ଲକ୍ଷ ଟଙ୍କା ଆପଣ କାହିଁ କାମ କରୁଛନ୍ତି। ଫନି, ଅମ୍ଫାନ, ତିତିଲ, ଫାଇଲିନ ଓ ୟାସ୍ ଭଳି ପ୍ରାକୃତିକ ବିପର୍ଯ୍ୟୟରେ ବାଲେଶ୍ୱର ଜିଲ୍ଲାର ପହଞ୍ଚାଇଛି ଅପୂରଣୀୟ କ୍ଷତି, ଆଉ ଏ କ୍ଷତିକୁ ଭରଣା କରିବା ପାଇଁ ସରକାର ଦେଉଛନ୍ତି ବ୍ୟାପକ ପରିମାଣରେ ସହାୟତା ରାଶି, ହେଲେ ସେସବୁ ସହାୟତା ରାଶି ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଗହଳିର ଲୋକେ। ଏପଟେ ସରକାରୀ ବାବୁ କହୁଛନ୍ତି ଏସବୁ ସହାୟତା ରାଶି ସଠିକ୍ ଜାଗାରେ ବିନିଯୋଗ ହେଉଛି ଏବଂ ଅର୍ଥ ଖର୍ଚ୍ଚ ହେଉଛି। ଯଦି ଖର୍ଚ୍ଚ ହେଉଛି ତାହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଅଲଗା କଥା କହୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।